भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताय गुरु राधे श्याम जप हरे कृष्ण हरे राम। भजनिताई गौर राधे श्याम जप हरे कृष्ण हरे राम। भजनिताई गौर राधे श्याम जप हरे कृष्ण हरे राम। भजनिताई गौर राधे श्याम जप हरे कृष्ण हरे राम। भजनिताई गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजन कर से निताय गौरंग भली भजन कर निताय गौरंकु भजन कर जप हरे कृष्ण हरे राम। जप कर हरे कृष्ण हरे राम हरे कृष्ण हरे राम। केमिति भजन करिवे केमिति जप करिवे थरुटी गुरुदेवंक पाखु जानतु आपण जे गुरुंकु भल पांती आपण जे गुरुंकर जीवन रे जे गुरुंकर मार्गदर्शन रे जीवन को आगुकु नौचंती तांक पाखु थरे जानतु तांकर चरणारविंद रे प्रार्थना करी तांकु सेई मार्गटी नै आसुं तांक ठारु काईंगे सुजोग छाड़िबे सुजोग छाड़नु नाही जीवन रे सुजोग सबुबेले आसेनी आउ जो सुजोग टिकक आसी ताकु मध्ये आपण हात छोडा करंतु नाही। जीवन रे जदी आसी छि सुजोग हराओ ना बाबू सेई सुभाग। जीवन रे जदी आसी सुजोग हराओ ना बाबू सेई सौभाग्य। सुजोग छाड़िले आसई दुर्जोग सुजोग छाड़िले आसई दुर्जोग सुजोग सुभाग्य जाए भाग। सुजोग सौभाग्य होई जाए भाग। जीवन रे सुजोग आसी ये मनुष्य शरीर अनेक जन्म तप करी करिका अनेक जन्म अपेक्षा करी करिका ये मनुष्य शरीर को धारण करके आसी खातु पिंतु संसार करंतु सबु किछि करिवा परे मध्ये ये सेवक गोटे निवेदन करुछि सुजोग जो पाइछन्दि से सुजोग छाड़ु नाही से सुजरे संथंकर दर्शन करंतु साधु संग करंतु एवं गुरुंकर चरणाश्रित होवंतु।
प्रभु जगतर नाथ जगन्नाथंक दर्शन करंतु। ई होची बड़ सौभाग्य प्रिय सज्जन, ए सेवक निजे उपलब्धि करिछि जे वास्तवरे संथंकर कथा, गुरुंकर कथा, साधुंकर कथा श्रवण करिबा द्वारा आम जीवन रे आमे कोण पाउ, ग्रहण करिबा उचित। आपण ग्रहण कले आपण समस्तंक पाखरे ग्रहण योग्य होई जिवे। किए केते बड़ हेगला बड़ कथा नुह, किए केते हृदय को बुझी पारिला, सहयोग करि पारिला एवं केते आमे भगवान को प्रार्थना करू ताहा हूँ बड़ कथा। मते किए केमिति जानिछन जेतिकि बड़ कथा नुह, वास्तवरे मुँ कौन मु निजुकु पचारुछि। आमे थर आमे निजुकु पचारिबा मु कौन, अनेक अच्छा कही मो पाखे एत सामर्थ्य अच्छी मुझे या करदेवि से करदेवि से करदेवि नीरवरे भाविबा टिके कौ सामर्थ्य बल रे तुम कह। से सामर्थ्य को आग निजे परीक्षा कर, आग निजे निज भितर परीक्षा कर दि, तेबे जाई उपलब्धि कर। जदि तुम्हें तुम निज को उपलब्धि करिन, निजे निज को बुझिना, तेबे जानिज सबु किछि अबुझा हो रही जीव। जीवन ये गोटी गोटी बड़ बड़ सुजोग, ये सुजोग को हारी देले ना आउ से सुजोग आसीबनी। तेणु आम को प्रथमे सुजोग को जाबुड़ी की धरिया पाई पड़िव। एठी राजा भरत गोटे सुजोग पाई कौन ना, से सुजोग होची मु मनुष्य शरीर आसी लोक मानकर सेवा कली, राजसिंहासन बसली, केवल से धन रत्न संपत्ति भितर यदि मो समय को निवेश करदेवि तेल भगवान को डाकबि के कैवल्य दाता नाम धरी हृदय गद गद करी गोविंद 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 मधु गड़ुचि मकरंद रोम पुलक अश्रुपात हरस होई अविरत गोविंद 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 मधु गड़ुचि मकरंद। एठी ए पदटी पढ़वार कारण नुजे मोर यही स्वर अच्छी कि स्वर पढ़ी पारे ताकू देखेबापाई पढ़वा आवश्यक ना। स्वर तो बड़ बड़ कंठशिल्पी मान अच्छे अनेक सुंदर सुंदर स्वर संगीत गाईपारे, स्वर अपेक्षा कथार भावटा को आगे बुझापी पड़ो। ये मो गुरुजन मान कहीं पदटी कहली कैवल्य दाता नाम धरी हृदय गद गद करी। ये सज्जन आपण माने निजे केमिति उपलब्धि करिवे, भागवत कहते जिते बड़े से कैवल्य दाता नाम धरुचंदी माने गुरु गोविंद को जिते बड़े आप प्रार्थना करदी आप देखुं आपणकर शरीर रोम गुड़िक पुलकित हो जाए कौन कौन शीत हो गला मो शरीर मन मान इमला ये रोम जी पुलकित हो जाए आखिर जी आप लुह गड़ जाश्रुपात हो यदि पुणी जी पी हस लगुच ये कौन ये भावटा को जदि रखी ये जदि उपलब्धि है हृदय गदगद हो मान जमी आप देखे मानने कांदा बेले कांदुवे मानने कांदि कांदिका थकाई जी पूरा मान से कथा से कहते रोम पुलक गद गद रोम पुलकित हो जा मुखरे हस आसुव भागवत से कथा कौन हेमंत प्रभु जे गोविंद अरुण चरणार बिंद गोविंद गोविंद गोविंद
ମଧୁ ଗଳୁଛି ମକରନ୍ଦ ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇଏ ମନ୍ତେ ପ୍ରଭୁ ଯେ ଗୋବିନ୍ଦ ସେଇ ପ୍ରଭୁ ଗୋବିନ୍ଦଙ୍କୁ ତୁମେ ପ୍ରାର୍ଥନା କର ହସି ମାନେ ମାନେ ଆନନ୍ଦରେ ମାନେ ମୁଖରେ ହସିତ ବଦନରେ ଏବଂ ଯେମିତି ମାନେ ରୋମାଞ୍ଚ ଶରୀରରେ ଆଖିରେ ଲୁହ ଗଡ଼ି ଆସୁଥିବ ଇଏ ହେଉଛି ବ୍ୟାକୁଳତାର କଥା ସେଇ ବ୍ୟାକୁଳତା ରଖିକି ପାଞ୍ଚ ମିନିଟ୍ ଯେ ଆପଣ ଡାକୁଛନ୍ତି କି ଆପଣ ଚବିଶ ଘଣ୍ଟାରୁ ଚବିଶ ମିନିଟ୍ ଯଦି ଡାକୁଥିବେ ନା ତାହେଲେ କ'ଣ ହେବ ଭାଗବତ କହୁଛନ୍ତି ନିତ୍ୟ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଏତୁ ଅନ୍ତରେ ସେ ରାଜନ ଅଜିନ କରି ପରିଧାନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭରତ ଜାଣିପାରିଲେ ଯେ ଏଥର ମୋର ପ୍ରଭୁଙ୍କ ପ୍ରତି ଭାବ ଆସିଲା ଏଥର ଏସବୁ ରାଜବସ୍ତ୍ରକୁ ପରିତ୍ୟାଗ କରିଦେଇକି ସିଏ ଏକ ସୁନ୍ଦର ଶୁକ୍ଳ ବସ୍ତ୍ର ପରିଧାନ କଲେ ମୁଣ୍ଡରେ ଜଟା ରଖିଲେ ଏବଂ ବାହାରିରେ କେଉଁଠି ନା ଜଙ୍ଗଲକୁ ସେଇଠି ସେ ପ୍ରଭୁଙ୍କୁ ଉପଲବ୍ଧି କରିବେ ପ୍ରତିକ୍ଷଣ ଡାକିବେ କିନ୍ତୁ ଆପଣମାନଙ୍କୁ କହିଛି ଏଇ ଯେଉଁ ଯୁଗରେ ଆପଣ ଅଛନ୍ତି ଆପଣ କେଉଁଠି ନ ଯାଇକି ନିଜ ପରିବାରକୁ ବୈକୁଣ୍ଠ କରନ୍ତୁ ନିଜ ପରିବାର ଭିତରେ ଆପଣ ପ୍ରାର୍ଥନା କରନ୍ତୁ ନିଜ ପରିବାର ଭିତରେ ଆପଣ ଜପ କରନ୍ତୁ ନିଜ ପରିବାର ଭିତରେ ଆପଣ ଧ୍ୟାନ କରନ୍ତୁ ସମସ୍ତେ ଏକତ୍ରିତ ହେଇଯାଆନ୍ତୁ ଏକତ୍ରିତ ହେଇକି ପରିବାରକୁ ବୈକୁଣ୍ଠ କରିଦିଅନ୍ତୁ ମାନେ ପରିବାରକୁ ଗୋଟିଏ ଆଶ୍ରମ କରିଦିଅନ୍ତୁ ଆଉ ବର୍ତ୍ତମାନ ଯୁଗକୁ ଆଧାର କରି ଆମକୁ ଉତ୍ତମ କିନ୍ତୁ ଯୁଗ ଯୁଗ ଧରି ଗୁରୁ ଯେମିତି ଆସୁଥିଲେ ଗୁରୁ ଆସିବେ କିନ୍ତୁ ଯୁଗ ଉପଯୋଗୀ ଆମକୁ ଚଳିବା ପାଇଁ ପଡ଼ିବ ଯୁଗ ଉପଯୋଗୀ ଯଦି ଆମେ ନ ଚଳିବା ଏହାର ଅର୍ଥ ନୁହେଁ ଯୁଗ ଉପଯୋଗୀ ଭଗବାନଙ୍କୁ ପ୍ରାର୍ଥନା କରିବା ଯୁଗ ଉପଯୋଗୀ ପରିବର୍ତ୍ତନ ଚାଲିଛି ଖାଇବା ପାଟିରେ ଆମେ କ'ଣ ଆଗରୁ ସିଏ ଖାଉଥିଲେ ଏବେ କ'ଣ ପାଟିରେ ଖାଇବା ବଦଳରେ ନାକରେ ଖାଇବା ହେଉଛି ଖାଇବା ଯେମିତି ପାଟିରେ ଖିଆ ଦେଲା ଖିଆ ହେଉଛି ଆଖିରେ ଦେଖିବା ଯେମିତି ଦେଖିବା ହେବ କିନ୍ତୁ ଖାଦ୍ୟ ସେତେବେଳେ କ'ଣ ଖାଉଥିଲେ ଆମେ ଏବେ କ'ଣ ଖାଉଛେ ତାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ପରିବର୍ତ୍ତନ କ'ଣ ହେବ ପରିବର୍ତ୍ତନ କେବଳ ଆମର ଚାଲିଚଳଣି ପରିବର୍ତ୍ତନ ହେବ କିନ୍ତୁ ବ୍ୟବହାରିକ ଆଚରଣଗତ ଏସବୁ ଯେମିତି ପରିବର୍ତ୍ତନ ନ ହୁଏ ତେଣୁ ପ୍ରିୟ ସଜ୍ଜନ ତାପରେ କହୁଛନ୍ତି କ'ଣ କହୁଛନ୍ତି ଶିରରେ କପିଳ ମୁନିଙ୍କ ଭଳି ମୁଣ୍ଡରେ ସେ ଜଟ ବାନ୍ଧିଦେଲେ ଏବଂ ଜଙ୍ଗଲକୁ ଚାଲିଲେ ଜଙ୍ଗଲରେ ଯାଇକି କ'ଣ କରୁଛନ୍ତି ସେ ପ୍ରଭୁ ଚରଣାର ବିନ୍ଦେ ମନ ନିବେଶି ଅପ୍ରମାଦେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କହି ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଭଜନ ଚରିତ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇଏ ହେଉଛି ସବୁ କ'ଣ ଶ୍ରୀକୃଷ୍ଣଙ୍କୁ କେମିତି ଭଜନ କରିବା ଶ୍ରୀକୃଷ୍ଣଙ୍କୁ କେମିତି ପାଇବା ସେଇଥିପାଇଁ ତ ଆପଣଙ୍କୁ ଭଲ ଭାବରେ କହିଲି ଯେ ଆପଣ ନିଜେ ମଧ୍ୟ ନିଜ ଉପଲବ୍ଧି କରିବେ ଯେଉଁମାନେ ଉପଲବ୍ଧି କରିବ ଏସବୁକୁ କହିବେ ଆପଣଙ୍କ ଆଖିରୁ ଲୁହ ଗଡ଼ିଯାଉଛି କି ଆପଣ ତାଙ୍କୁ ଡାକିବା ବେଳେ ତାଙ୍କୁ ପ୍ରାର୍ଥନା କରିବା ବେଳେ ତାଙ୍କ କଥା ଅମୃତ ଶ୍ରବଣ କରିବା ବେଳେ ଆଖିରୁ ଲୁହ ଗଡ଼ିଯାଉଛି କି ଯଦି ଆପଣ ହୃଦୟ ଆପଣ ଗଦଗଦ ହେଇଯାଉଛି କି ଆନନ୍ଦରେ ତେବେ ଯାଇକି ଆପଣ ଉପଲବ୍ଧି କରନ୍ତୁ ଆପଣ ମଧ୍ୟ ଭଗବାନଙ୍କୁ ଉପଲବ୍ଧି କରିପାରୁଛନ୍ତି ଏଇଟା ବାସ୍ତବ ସତ୍ୟ କଥା ଭାଗବତ କହୁଛନ୍ତି ଆଉ ଗୋପାଳ କହୁନି ଭାଗବତ କହୁଛନ୍ତି କ'ଣ କହିଲେ ନା ସେ ପ୍ରଭୁ ଚରଣାର ବିନ୍ଦେ ମନ ନିବେଶି ଅପ୍ରମାଦେ ପ୍ରମାଦ ନ କରିକି ଅପ୍ରମାଦର ସହିତ ତୁମେ ତାଙ୍କରି ଶରଣାଗତି ହେଇଯାଅ ତାଙ୍କ ଶରଣ ତୁମେ ରହିଯାଅ ଇଏ ହେଉଛି କେଉଁ କଥା ନା କୃଷ୍ଣଙ୍କୁ ଭଜନ କରିବା କୃଷ୍ଣଙ୍କୁ ମନନ କରିବାର କଥା ଦିନେ ଗୋପୀମାନେ ଆସିକି ଭଗବାନ କୃଷ୍ଣଙ୍କୁ କହିଲେ ଯେ ହେ ପ୍ରଭୁ କୃଷ୍ଣ ଯେ ତୁମେ ତୁମର କଥା ଆମକୁ ବହୁତ ଭଲ ଲାଗୁଛି ହେଲେ ତୁମେ କ'ଣ ପାଇଁ ଯେ ୟା ଘର ତା ଘର ବସିକି ଲହୁଣୀ ଚୋରି କରିକି ଖାଅ କାହିଁକି ଭଗବାନ କୃଷ୍ଣ କହିଲେ
ମାନେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କର ହେ ପ୍ରଭୁ, ସେତେବେଳେ ମୋତେ ଲାଗେ ମାନେ ତାଙ୍କୁ ଜଣେଇବା ପାଇଁ ନୁହଁ, ତାଙ୍କୁ ଅଜଣତାର ସହିତ ଉପଲବ୍ଧି କରେଇବା ପାଇଁ। ତୁମେ ଯେତେବେଳେ କୁହ ହେ ପ୍ରଭୁ ଇଏ ସବୁ ହେଉଛି ତୁମର, ତେଣୁକରି ମୁଁ ଯାଇକି ଖାଇଦିଏ, ମୋର ତ କହୁଛ ମୁଁ ଖାଇଦେଉଛି, ପୁଣି ମୋତେ କାହିଁ ଚୋର ବୋଲି କହୁଛ। ଏଇ ଗୋପୀଗୋପାଳ ମାନେ ମାନେ ସେମାନେ ହେଉଛନ୍ତି ପୂର୍ବ ଜନ୍ମର ତେତିଆ ଯୁଗର ଋଷିମାନେ, କିନ୍ତୁ ତଥାପି ସେମାନଙ୍କୁ ପ୍ରଭୁ ଭୁଲେଇ ଦିଅନ୍ତି। କାରଣ ଯଦି ସତ କଥା ଆପଣମାନେ ଦେଖିବେ, ଆପଣଙ୍କର ପୁଅକୁ ଯଦି ଆପଣ ଭାବିବେ ଇଏ ହେଉଛି ମୋ ପୁଅଟା ହେଉଛି କଲେକ୍ଟର, କଲେକ୍ଟର ଭାବିକି ତାକୁ ଯଦି କଥାବାର୍ତ୍ତା ହେବେ, ଆପଣଙ୍କ ତାକୁ ସମ୍ମାନ ଦେଇପାରିବେ? ଆପଣ ତାଙ୍କ ସହିତ କ'ଣ ମିଶିପାରିବେ? ମିଠା କଥା ଟିକେ କହିପାରିବେ? ଆପଣ ତାକୁ ଡିଷ୍ଟାନ୍ସ ମାନେ ଦୂରତ୍ୱ ମାନେ ରଖିବେ, ଆପଣ ଯେତିକି ଆବଶ୍ୟକ ସେତିକି କହିବେ, କଥାରେ ପୁଣି ଜଗି ରଖିବେ। କିନ୍ତୁ ମା ହେଇଥିଲେ, ବାପା ହେଇଥିଲେ, ପୁଅ ହେଇଥିଲେ, ଏଇ ସ୍ୱଭାବରେ ହେଇଥିଲେ, ଆପଣ ଏଇ ମନୋଭାବରେ ରଖିଥିଲେ, ପୁରା ଆନନ୍ଦ ନେଇସିବେ। ଆରେ ଖାଇବୁନି କିରେ, କ'ଣ ଖାଇବୁ? ଆନନ୍ଦରେ କହିପାରିବେ, ଇଏ ହେଉଛି ଗୋଟେ ଭାବର କଥା। ଭଗବାନ କୃଷ୍ଣ ନିଜକୁ ଗୁପ୍ତ ଭାବରେ ରଖିଥିଲେ, କାହିଁକି ନା ଭାବରେ ମିଶିବା ପାଇଁ। ଭଗବାନ କୃଷ୍ଣ ଯେତେବେଳେ ପାଟି କରି ଆଁ ଦେଖେଇଥିଲେ, ମାଟି ଖାଇଥିଲେ, ପାଟି କରି ଆଁ ଦେଖେଇଲେ, ମା ଯଶୋଦା ତାଙ୍କ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ। ସେ ମା ଯଶୋଦା ସେ ଦୁନିଆରୁ ସେ ହଜି ଯାଇଥିଲେ, ସେ ଦୁନିଆରୁ ସେ ହଜି ଯାଇଥିଲେ, ସେ ପ୍ରଭୁଙ୍କ ସହିତ ସେ ଯେମିତି ହଜି ଯାଇଥିଲେ, ପ୍ରଭୁଙ୍କ ସହିତ ସେ ହଜି ଯାଇଥିଲେ, ଦୁନିଆର କଥାକୁ ଭୁଲି ଯାଇଥିଲେ। କିନ୍ତୁ ଗୋଟିଏ କଥା ଏଠି ହେଇଗଲା, ସାଙ୍ଗେ ସାଙ୍ଗେ ମା କହୁଛନ୍ତି, ଆହା ମୋ ପୁଅକୁ କିଏ ଗୁଣି କରିଛି। ପ୍ରଭୁ କ'ଣ କଲେ ସେଠି? ନା ମାୟା ପ୍ରବେଶ କରେଇଦେଲେ। ଆମ ପାଇଁ, ଆମ ଜୀବନ ପାଇଁ ଆମେ ମଧ୍ୟ ଗୁରୁଙ୍କୁ, ଗୋବିନ୍ଦଙ୍କୁ ପାଉଛେ, କିନ୍ତୁ ଆମ ଭିତରେ ପ୍ରଭୁ ମଧ୍ୟ ମାୟା ବସେଇ ଦେଇଛନ୍ତି। ସେ ମାୟା ବଳରେ ଆମେ ତାଙ୍କ ପାଇଁ ସମୟ ଦେଇପାରୁନୁ, କିମ୍ବା ତାଙ୍କୁ ମଧ୍ୟ ଆମେ ଉପଲବ୍ଧି କରିପାରୁନୁ। ଇଏ ହେଉଛି ଆମର ସବୁଠାରୁ ବଡ଼ ଦୁର୍ବଳତା ହେଇଯାଉଛି। କିନ୍ତୁ ମା ଯଶୋଦା ସିଏ ମା ପୁଅର କଥା, କିନ୍ତୁ ଇଏ ସଂସାର ଭିତରେ ଆମେ ମଧ୍ୟ ମାୟା ଭିତରେ ଏମିତି ହଜି ଯାଉଛି, ଆମେ ତାଙ୍କ ପାଇଁ ସମୟ ଦେଇପାରୁନାହୁଁ। ସେ ମାୟାକୁ ସିଏ ରଚନା କରିଛନ୍ତି, ତେଣୁକରି ସେ ମାୟା ଠାରୁ ଉର୍ଦ୍ଧ୍ୱରେ ରହି ତୁମେ ତାଙ୍କୁ ଟିକେ ଡାକ। ଏଠି ମଧ୍ୟ ସେଇ କଥା ଘଟିଛି, ମୋର ଗୁରୁ ଗୁରୁଜନ ମାନଙ୍କୁ ନିବେଦନ କରି କହୁଛି। କେତେ ଆନନ୍ଦର ସହିତ ମା କହୁଛନ୍ତି, କ'ଣ ହେଇଗଲା ମୋ ପୁଅଟାକୁ ଗୁଣି କରିଛି, ଏଇ କଥା ଭାବୁଛନ୍ତି ନା? କି ଗୋଟେ ଆନନ୍ଦର କଥା, ପ୍ରଭୁ ନିଜକୁ ଗୁପ୍ତ ରଖୁଛି, ନିଜ ମା ପାଖରେ ମଧ୍ୟ ଗୁପ୍ତ ରଖୁଛି ନା? କାହିଁକି ନା ପ୍ରଭୁ ଯଦି ତାଙ୍କର ବାସ୍ତବ ସ୍ୱରୂପକୁ ମା ପାଖରେ ଦେଖେଇଦେବେ, ମା ଆଉ ସେଇ ସ୍ନେହ ଦେବ କି? ସେଇ ଗାଳି କରିବ କି? ସେଇ ଆଦର କରି ନେଇକି କାନି ତଳେ ପୁରେଇକି ତାକୁ ସ୍ନେହ ଗେହ୍ଲା କରିବ କି? ନା, ମା ମଧ୍ୟ ଭୟଭୀତ ହେଇଯିବ, ମା କହିବ ନା ମୁଁ ଏଇଟା କରିବିନି, ପିଟିକି ଶାସନ କରିକି କହିପାରିବ କି? ନା, ହେଉଛନ୍ତି ସେଇ ଭଗବାନ ଯିଏ ନିଜେ ମାଡ଼ ଖାଇକି ମଧ୍ୟ ନିଜର ସ୍ନେହକୁ ମାଗିଥିଲେ ମା ଠାରୁ, ମାଡ଼ ଖାଇଛନ୍ତି ସ୍ନେହଟା କାହିଁକି? ସେଇଥିପାଇଁ ପରା ମାର ଗାଳି ଖାଇବା ପାଇଁ, ପିତାଙ୍କର ଆଦର୍ଶକୁ ପାଇବା ପାଇଁ ଏବଂ ଗୁରୁଙ୍କର ଶିକ୍ଷା ପାଇବା ପାଇଁ ପରା ସିଏ ଧରାପୃଷ୍ଠକୁ ଆସିଛନ୍ତି, ମାନବୀୟ ଲୀଳା କରିବା ପାଇଁ। ଯୁଗେ ଯୁଗ ଧରି ମହାପୁରୁଷମାନେ ଆସୁଛନ୍ତି, ଗୁରୁମାନେ ଆସୁଛନ୍ତି, ଅବତାରୀମାନେ ଆସୁଛନ୍ତି। ଆସିବାର ମୂଳ କାରଣ ହେଉଛି ମାନବୀୟ ଲୀଳା କରିବେ, ଯନ୍ତ୍ରଣା ପାଇବେ, ଅନ୍ୟକୁ ଉତ୍ତମ ଶିକ୍ଷା ଦେବେ, ଆମକୁ
उत्तम पथरे नेकि पहुंचाइबे। आमे जदि से उत्तम पथरे न पहुंचि पारिबा ताहाले ये आमो पाई होचि गुटे बड़ विफलता। सेति पाई से कहउचंदी सुखदेव पचारुचंदी गुरुदेवंकु। सुखदेव मध्ये तांको गुरुदेवंकु पचारिथिले जो सुखदेव आमे अवतारी बोली कहउछु से तांको गुरुदेवंकु मध्ये पचारिथिले जे हे गुरुदेव मु गोटी कथा जानिबाकु चाहूछि मु किभळि तांकरि प्रेमरे हजी जे ज्ञान वेत्ता थिले जे ज्ञान धन वृद्धा बल वृद्धा आई वृद्धा तथैव च जे ज्ञान रे बुद्धि रे वयस रे सबुठारु मध्य वृद्ध थिले जे छोटिया पिलाटी हेतिले मध्य सबुठारु वृद्ध थिले तांकु कहिथिले भाव रे तमे भाव रे पाओ अभाव हे गेल मने भाव बिना केते बेले भी कोनोसी रे आपण देखु कोनोसी रे ଦେଶର ପ୍ରଧାନମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ବିନା ଭାବରେ କିଛି ବି ହେଇପାରିବନି। ଆମ ନେତାକୁ ତମେ ଏହା କହିଦେଲ ମାନେ ଏହାର ଅର୍ଥ କ'ଣ କ'ଣ ସମସ୍ତଙ୍କୁ ଖାଲି ଟଙ୍କା ଦେଇ ବାନ୍ଧି ଦେଇଛନ୍ତି ତା ଦେହରେ କେତେ ଭାବ ଅଛି କେତେ ଜଣଙ୍କର ଭାବ ବି ଅଛି। ଗୋଟିଏ ବିନା ଭାବରେ ଗୋଟେ ପରିବାର ଗଠନ ହେଇପାରିବ ନାହିଁ ବିନା ଭାବରେ କୌଣସି ସମ୍ପର୍କ ଗଠନ ହେଇପାରିବନି। ଆଉ ସେଇ ଭାବଟାକୁ ଯଦି ଦୃଢ଼ କରିଦେଲା ନା ସେ ଭଗବାନଙ୍କୁ ପାଇଯିବ କିମ୍ବା ଗୁରୁଙ୍କୁ ପାଇଯିବ। ଆମ ଜୀବନଚର୍ଯ୍ୟାରେ ଭରତଙ୍କ ଭଳି ଆମକୁ ପ୍ରଭୁଙ୍କ ପାଖରେ ଭାବ ଲଗାଇବା ପାଇଁ ପଡ଼ିବ। ଆଉ ସେଇ ଭରତ ଜଙ୍ଗଲରେ ପହଞ୍ଚିକି ଭରତ କ'ଣ କରୁଛନ୍ତି ସ୍ନାହାନ ଆହ୍ନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତ ବ୍ରହ୍ମଙ୍କୁ ଭାବଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସ୍ନାହାନ କରୁଛନ୍ତି ଆହ୍ନିକ କରୁଛନ୍ତି ଏବଂ କାହାକୁ ସ୍ମରଣ କରୁଛନ୍ତି ଏସବୁ କ୍ରିୟାକୁ ସାରିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ସ୍ନାନ କରିବେ ତାପରେ ଆହ୍ନିକ କରିବେ ଆହ୍ନିକ ମାନେ ପ୍ରତିଦିନର ଆହ୍ନିକ କରିବେ ଟିକିଏ ଚନ୍ଦନ ଟିକିଏ ଲଗାଇବେ ମୁଣ୍ଡରେ ଏଇଠି ତିଳକ ଲଗାଇବେ। ଏଇଠି କାହିଁକି ତିଳକ ଲଗାଯାଏ ଏଇଠି ତିଳକ ଲଗାଇବା ଦ୍ୱାରା ଆପଣଙ୍କ ମନରେ ଏକାଗ୍ରତା ଆସିବ ମନରେ ଶାନ୍ତ ହେବ ଆପଣ ପିଟ୍ୟୁଟାରୀ ଗ୍ଲାଣ୍ଡ ମଧ୍ୟ ସକ୍ରିୟ ହେବ ଆପଣ ଆନନ୍ଦକୁ ଉପଲବ୍ଧି କରିବେ। ଏଇ ଜାଗାରେ ଏଇ ତ୍ରିକୁଟ ଜାଗାରେ ମାନେ ଏଇ ଜାଗାରେ ଆପଣ ଲଗାଇବେ ଟିକିଏ ଚନ୍ଦନ ଟିକିଏ ହଉ ଟିକିଏ ଚନ୍ଦନ ସିନ୍ଦୁର ଟିକିଏ ହଉ ଟିକିଏ ଏଇ ଜାଗା ଟିକିଏ ଲଗାଇବେ ଇଏ ତ୍ରିକୁଟ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା ଟିକିଏ ପ୍ରାର୍ଥନା କରିବେ ବସିକି ଏତିକି କ'ଣ ଆପଣ ସମୟ ଦେଇପାରିବେନି ଏତିକି ସମୟ ଦେବେ ଯଦି ନିଜ ପିଲାମାନଙ୍କୁ ଥିବେ ତାଙ୍କୁ ଡାକିକି ଆଣି ତାଙ୍କୁ ତିଳକ କରିଦେବେ କିମ୍ବା ଟିକିଏ ଚନ୍ଦନ ଟିକିଏ ଲଗାଇବେ ତାଙ୍କର ଗୋଟେ ଅଭ୍ୟାସ କରିଦିଅନ୍ତୁ ଗୋଟେ ଅଭ୍ୟାସ ହଉ ଗୋଟେ ଅଭ୍ୟାସ ହେବା ଦ୍ୱାରା କେତେ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଆପଣଙ୍କ ପରିବାର ଜୀବନରେ ଜଣେ ସାଂସାରିକ ହେଇ ଜଣେ ରାଜା ହେଇକି ସିଏ ଏସବୁ ପରିତ୍ୟାଗ କରି ଜଙ୍ଗଲରେ ଆସିକି ଯଦି ସିଏ ସ୍ନାନ କରିକି ଆହ୍ନିକ କରିପାରୁଛନ୍ତି ଆମେ କାହିଁକି କରିପାରେ ସେ ରାଜା ଜଣେ ରାଜା ଭରତ ଯାହାଙ୍କ ନାମରେ ଭାରତ ବର୍ଷ ହେଇଛି ସିଏ ଯଦି କରିପାରିଲେ ଆମେ କାହିଁକି ନ କରିପାରିବା ଆମେ ପାରିବା କେମିତି ନା ଆମ ଭିତରେ ସେ ଶ୍ରଦ୍ଧା ଭାବ ସୃଷ୍ଟି ହେଲେ ଆଉ ସେଇ ଶ୍ରଦ୍ଧା ଭାବ ଦ୍ୱାରା ଭରତ କାଳେ ମୃଗ ଜନ୍ମ ହେଲେ ପରବର୍ତ୍ତୀ ସମୟରେ କେମିତି ମୃଗ ଜନ୍ମ ହେଲେ ଆମେ ଆସନ୍ତାକାଲି ସକାଳ ଠିକ୍ ଏହି ସମୟରେ ଶ୍ରବଣ କରିବା ଏବଂ ଆପଣଙ୍କ ପରିବାରକୁ ଆପଣ ସର୍ବ ପାପରୁ ସବ ବିପଦରୁ ମୁକ୍ତ କରିବା ପାଇଁ ଆପଣଙ୍କ ପରିବାରରେ ଭାବରେ ଭାଗବତ ଶୁଣନ୍ତୁ ଏବଂ ଆନନ୍ଦରେ କୁହନ୍ତୁ ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ଗୁଣ୍ଡେ ବୋଳି ଅରୁଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ଭଜମନ ଭ
भजमन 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 भजु थारे भागवत कथा सुने गाए मुंडे बोली अरु थारे व्यथा सुने गाए मुंडे बोली अरु थारे व्यथा सुने गाए मुंडे बोली अरु थारे व्यथा सुने गाए मुंडे बोली अरु थारे व्यथा।